ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ଉଣେଇଶ ଜାନୁଆରୀ ମଙ୍ଗଳବାର ସକାଳର ଦଶଟି ବଡ଼ ଖବର ରହିଛି ଆସନ୍ତୁ ଜାଣିଦେବା ପ୍ରଥମ ଖବର ରହିଛି ଦେଶରେ ଚାରିଶହ ସତଚାଳିଶ ଜଣଙ୍କଠାରେ ଦେଖାଦେଲା କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା କରୋନା କବଳରୁ ରକ୍ଷା ପାଇଁ ଦେଶରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି ଜାନୁଆରୀ ଷୋହଳରୁ ଆରମ୍ଭ ହୋଇଥିବା କରୋନା ଟିକାକରଣ ପ୍ରଥମ ପର୍ଯ୍ୟାୟରେ ତିରିଶ କୋଟି କରୋନା ଫ୍ରନ୍ଲାଇନ୍ କର୍ମଚାରୀଙ୍କୁ ଟିକା ଦିଆଯାଇଛି ତେବେ ଏହାରି ମଧ୍ୟରେ ଆସିଛି ଚିନ୍ତାର ବିଷୟ ଏଯାବତ ଚାରିଶହ ସତଚାଳିଶ ଲୋକଙ୍କ ନିକଟରେ କରୋନା ଟିକାର ପାଶ୍ୱ ପ୍ରତିକ୍ରିୟା ଦେଖାଦେଇଛି ଏମାନଙ୍କ ମଧ୍ୟରୁ ତିନି ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତା'ପରେ ଖବର ରହିଛି ମାତିଛନ୍ତି ସାଇବର ଠକ ବିନା ଓଟିପିରେ ଲୁଟି ନେଲେ ଦୁଇ ଲକ୍ଷ ପଞ୍ଚଷଠି ହଜାର ଟଙ୍କା ମୋବାଇଲକୁ ଆସୁଛି ଅଜଣା କଲ୍ କଲ୍ ରିସିଭ୍ କରିବା ମାତ୍ରେ ହିଁ ଆକାଉଣ୍ଟରୁ ଗାଏବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା ସାବଧାନ ରାଜ୍ୟରେ ମାତିଛନ୍ତି ସାଇବର ଠକ ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଜଣେ ବରିଷ୍ଠ ଦମ୍ପତିଙ୍କ ଆକାଉଣ୍ଟରୁ ବିନା ଓଟିପିରେ ହଡ଼ପ ହୋଇଛି ପ୍ରାୟ ଦୁଇ ଲକ୍ଷ ପଞ୍ଚଷଠି ହଜାର ଟଙ୍କା ସୂଚନା ଅନୁସାରେ ଗତ ଶନିବାର ଦିନ ଭବାନୀପାଟଣାରେ ଶର୍ମା କଲୋନୀର ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଗଙ୍ଗାଧରଙ୍କ ପାଖକୁ ଏକ ଅଜଣା କଲ୍ ଆସିଥିଲା କଲ୍ ରିସିଭ୍ କରିବା ପରେ ଜିଓ କଷ୍ଟମର୍ କେୟାର କହୁଛନ୍ତି ବୋଲି କହି ସାଇବର ଠକମାନେ ଗଙ୍ଗାଧରକୁ କୋଡ଼ିଏ ହଜାର ଟଙ୍କାର ଏକ ମୋବାଇଲ୍ ଫୋନ୍ ଗିଫ୍ଟ ଦେବାର ଲୋଭ ଦେଖାଇଥିଲେ ଏହାପରେ କିଛି ବୁଝିବା ଆଗରୁ ଗଙ୍ଗାଧର ଓ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ଧଡ଼ାଧଡ଼ କଟିଯାଇଥିଲା ଟଙ୍କା ପରବର୍ତ୍ତୀ ନ୍ୟୁଜ୍ ରହିଛି ଏଣିକି ଅମାନିଆଙ୍କୁ ନିସ୍ତାର ନାହିଁ ଖୋର୍ଦ୍ଧା ରାମେଶ୍ୱରରୁ ପାଣିକୋଇଲ ଜାତୀୟ ରାଜପଥରେ ଲାଗିବ ସିସିଟିଭି ଏଣିକି ଅମାନିଆଙ୍କୁ ଜଗିବ ସିସିଟିଭି ପୁଣି ଗାଡ଼ି ଚଳାଚଳ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ଲାଗୁ ହୋଇଛି ନୂଆ ନିୟମ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବ ସିସିଟିଭି ଖୋର୍ଦ୍ଧା ରାମେଶ୍ୱରରୁ ପାଣିକୁଇଲ୍ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ସିସିଟିଭି ଲଗାଯିବ ପ୍ରତି ଚାରିରୁ ପାଞ୍ଚ କିଲୋମିଟର ବ୍ୟବଧାନରେ ସିସି ଟିଭି ଲାଗିବା ନେଇ ଟେଣ୍ଡର କାମ ସରିଛି ଏହାଦ୍ୱାରା ଦ୍ରୁତଗତିରେ ଯାଉଥିବା ଗାଡ଼ି ସହ ନକଲି ନମ୍ବର ପ୍ଲେଟ୍ଧାରୀଙ୍କୁ ଚିହ୍ନଟ କରାଯାଇପାରିବ ପବ୍ଲିକ୍ ସର୍ଭିସ୍ ଯାନରେ ଜିପିଏସ୍ ବାଧ୍ୟତାମୂଳକ ନିୟମ କରାଯାଇଛି ନିୟମ କଡ଼ାକଡ଼ି କରିବାକୁ ଭେହକଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ୍ ଲାଗୁ କରାଯିବ ଗାଡ଼ିର ଲୋକେସନ୍ ଓ ଯାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖାଯିବ ପରବର୍ତ୍ତୀ ନ୍ୟୁଜ୍ ରହିଛି ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ବିଶାଳ ଟ୍ରାକ୍ଟର ରାଲି ଉପରେ ପୋଲିସ ନେବ ନିଷ୍ପତ୍ତି ଆସନ୍ତା କୋଡ଼ିଏରେ ହେବ ଶୁଣାଣି ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ଅବସରରେ କୃଷକଙ୍କର ବିଶାଳ ଟ୍ରାକ୍ଟର ରାଲିକୁ ନେଇ ଶୁଣାଣି ଆସନ୍ତା କୋଡ଼ିଏ ତାରିଖରେ ହେବ ତେବେ କୃଷକଙ୍କ ଟ୍ରାକ୍ଟର ରାଲି ବାହାରିବ କି ନାହିଁ ସେ ନେଇ ପୋଲିସ ନିଷ୍ପତ୍ତି ନେବ ବୋଲି ସଙ୍କେତ ଦେଇଛନ୍ତି ସୁପ୍ରିମକୋର୍ଟ ଗଣତନ୍ତ୍ର ଦିବସରେ ଏହି ରାଲି ହେବାକୁ ଯାଉଛି ତେଣୁ ପୋଲିସ କୋର୍ଟରେ ଏକ ଯାଚିକା ଦାୟର କରିଛି ବୁଧବାର ପୁଣି କୋର୍ଟରେ ଏହା ଉପରେ ଶୁଣାଣି ହେବ ପରବର୍ତ୍ତୀ ନ୍ୟୁଜ୍ ରହିଛି କିନ୍ନର ପାଇବେ ପୋଲିସ୍ ଚାକିରି ସ୍ୱତନ୍ତ୍ର ନୁହେଁ ବରଂ ସାଧାରଣ ଫୋର୍ସରେ ଭର୍ତ୍ତି ହେବେ କିନର୍ ରାଜ୍ୟ ବୃଦ୍ଧି ପାଉଥିବା ଅପରାଧକୁ ନିୟନ୍ତ୍ରଣ କରିବାକୁ ପୋଲିସ୍ ବିଭାଗରେ ଚାକିରି ପାଇବେ କିନ୍ନର୍ ଏନେଇ ବିହାର ସରକାର ଘୋଷଣା କରିଛନ୍ତି ସିଧାସଳଖ ସିପାହି ପଦବୀରେ ସିଧାସଳଖ କିନ୍ନରଙ୍କୁ ଚାକିରି ମିଳିବ ଏହାଛଡ଼ା କିନ୍ନରଙ୍କ ପାଇଁ ପୋଲିସ୍ ବିଭାଗରେ ସଂରକ୍ଷଣ ବ୍ୟବସ୍ଥା ବି ରଖାଯିବ ଯାହାଫଳରେ ପ୍ରତି ପାଞ୍ଚଶହ ପୋଲିସ୍ ପଦବୀ ମଧ୍ୟରେ ଜଣେ କିନ୍ନର୍ ଚାକିରି ପାଇବେ

ଫିଲ୍ମ ନିର୍ଦ୍ଦେଶକ ଅଲ୍ଲୀ ଆଧାସ୍ ଜାଫର୍ ଏହାର ନିର୍ମାତା ହିମାଂଶୁ କୃଷ୍ଣ ମେହେରା ଏବଂ ଲେଖକ ଗୌରବ ସୋଲ୍ଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି ତାଣ୍ଡବକୁ ବ୍ୟାନ୍ କରିବା ନେଇ ଦାବି ହେବା ପରେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି ଏହି ଧାରାବାହିକରେ ଗୋଟିଏ ଦୃଶ୍ୟରେ ହିନ୍ଦୁ ଧର୍ମକୁ ପରିହାସ କରାଯାଇଛି ଯେଉଁ କାରଣରୁ ହିନ୍ଦୁମାନଙ୍କ ମଧ୍ୟରେ ଫିଲ୍ମକୁ ନେଇ ବିରୋଧ ସୃଷ୍ଟି ହୋଇଛି ସୋସିଆଲ ମିଡ଼ିଆରେ ଏହାକୁ ନିଷିଦ୍ଧ କରିବାର ଦାବି ରହିଛି ବର୍ତ୍ତମାନ ରାଜନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଗଲେଣି ପରବର୍ତ୍ତୀ ନ୍ୟୁଜ୍ ରହିଛି କରୋନା ଟିକା ନେବା ପରେ ଦୁଇ ଜଣ ସୁରକ୍ଷାକର୍ମୀ ଅସୁସ୍ଥ ଡାକ୍ତରଖାନାରେ ଭର୍ତ୍ତି କରୋନା ଟିକା ନେବା ପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୁଇ ଜଣ ସୁରକ୍ଷାକର୍ମୀ ଅସୁସ୍ଥ ହୋଇପଡ଼ିଛନ୍ତି ଅସୁସ୍ଥ ଅନୁଭବ କରିବା ପରେ ସେମାନେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଅସୁସ୍ଥ ହୋଇପଡ଼ିଥିବା ଦୁଇ ଜଣ ସୁରକ୍ଷାକର୍ମୀ ହେଲେ ଧୁବରାଜ ରଣା ଓ ମାନସ କରାଳୀ ଧୁବରାଜଙ୍କର କହିବା ଅନୁଯାୟୀ ସେ ଷୋହଳ ତାରିଖରେ କୋଭିଡ଼୍ ଟିକା କୋଭ୍ୟାକ୍ସିନ୍ ନେଇଥିଲେ ଟିକା ନେଇ ସେହିଦିନ ଡ୍ୟୁଟି କରି ଘରକୁ ଗଲେ ତା'ପର ଦିନ ଡିୟୁଟ୍ ଗଲାବେଳକୁ ହଠାତ୍ ଜ୍ୱର ହୋଇ ବାମ ପାଖ ପକ୍ଷାଘାତ ଭଳି ଅନୁଭବ କରିଥିଲେ ସେହିପରି ମାନସକୁ ମଧ୍ୟ ପ୍ରବଳ ଜ୍ୱର ହୋଇଥିଲା ଡାକ୍ତରଙ୍କର ପରାମର୍ଶକ୍ରମେ ଉଭୟଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ପରବର୍ତ୍ତୀ ନ୍ୟୁଜ୍ ରହିଛି ନିଆଁ ଲାଗି ଚାଳିଶ ବସ୍ତା ଧାନ ପୋଡ଼ି ନଷ୍ଟ ମାଲକାନଗିରି ପଡ଼ିଆ ବ୍ଲକ ଅନ୍ତର୍ଗତ ଗୋଟାକୋଡ଼ା ଗ୍ରାମ ନିକଟରେ ଜଣେ ଲୋକଙ୍କୁ ଚାଷ ଜମିରେ ନିଆଁ ଲାଗି ପ୍ରାୟ ଚାଳିଶ ବସ୍ତା ଧାନ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି ସୂଚନା ମୁତାବକ ଗତକାଲି ଅପରାହ୍ନରେ ପଡ଼ିଆ ଗ୍ରାମର ମୁଗୁଳା ଶ୍ରୀନୌଙ୍କ ଧାନ ଖଳାରେ ଅଚାନକ ନିଆଁ ଲାଗିଯାଇଥିଲା ଏହି ନିଆଁ କ୍ଷଣିକ ମଧ୍ୟରେ ପାଳଗଦା ଓ ତା ପାଖରେ ଥିବା ଧାନ ବସ୍ତାଗୁଡ଼ିକୁ ଆୟତ୍ତ କରି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା ପରବର୍ତ୍ତୀ ନ୍ୟୁଜ୍ ରହିଛି କେବଳ ରାଜ୍ୟ ନୁହେଁ ଦେଶ ପର୍ଯ୍ୟଟନସ୍ଥଳୀରେ କରୁନା ମାଡ଼ ତାଜମହଲରେ କମିଲେ ପର୍ଯ୍ୟଟକ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧିକ୍ଷକ ବସନ୍ତ ସ୍ୱର୍ଣ୍ଣକର କହିଛନ୍ତି ଯେ ତାଜମହଲ ପରିଦର୍ଶନ କରୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଇଛି ଦୁଇ ହଜାର ଉଣେଇଶ ତୁଳନାରେ ତାଜମହଲକୁ ପ୍ରାୟ ଛଅସ୍ତରି ପ୍ରତିଶତ କମ୍ ପର୍ଯ୍ୟଟକ ଆସିଥିଲେ ଏହି ସମୟ ମଧ୍ୟରେ ଘରୋଇ ପର୍ଯ୍ୟଟକ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମ୍ ରହିଛି দেশ তথা বিদেশ বহু সংখ্যার পর্যটক আগ্রার তাজমহল দেখ আসা কিন্তু করোনা কারণ দি হাজার কোড়িয়ে তাজমল পরিদর্শন করুক পর্যটক সংখ্যা হ্রাস পাচ্ছি দি হাজার উনিশ তুলনায় দি হাজার কোড়িয়ে বহু কম সংখ্যক লোক তাজমহল পরিদর্শন করে পরবর্তী নিউজ রয়েছে চাঁদবা বিপুল জালন নোট জবত চাঁদবালি বিপুল জালনুট জবত জাংনুট কারবার মুখ্য অভিযুক্ত গিরফ যাজপুর জেলা বিঞ্চারপুরে বিঞ্জারপুরের জালনুট কারবার মুখ্য অভিযুক্তর ঘর অভিযুক্ত যাজপুর বিঞ্জারপুর আস চাঁদবা রয়ে যা লুট কারবার করুলে যুবক চাঁদবা এক মিঠা দোকানের মিঠা কিনে কিংবা এক দুই হাজার টঙ্কা জাঁ লুট দিয়ে মিঠা দোকানী জাঁল লুট পরে পুলিশ কু ফ পুলিশ ঘটনাস্থলরে পৌঁছি সম্পৃক্ত যুবককে থানায় অটক রখিছিল এপরিকি তাখে থাক সাত হাজার টাকার জাল লুট লা পুলিশ সূচনা দিয়েছে আজ উনিশ জানুয়ারী